ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆପଣ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଶରୀରର ଫିଟନେସ୍ ପାଇଁ ସମସ୍ତେ ଚିନ୍ତିତ ଥାନ୍ତି। ବିଶେଷ କରି ମୋଟା ହୋଇଗଲେ ବା ଓଜନ ବଢ଼ିଗଲେ ଆଖିରୁ ନିଦ ହଜିଯାଏ। ତେବେ ମୋଟା ହେଉଥିବା ଲୋକମାନଙ୍କ ପାଇଁ ଏହି ଟିପ୍ସଟି। ଯଦି ଆପଣମାନେ ଘରୋଇ ଉପାୟରେ ନିଜର ମୋଟାପଣ କମାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବେ ଦେଖନ୍ତୁ। ସାଧାରଣତଃ ଖାଇସାରିବା ପରେ ସମସ୍ତେ ପାନମଧୁରୀ ଖାଇବାକୁ ଭଲ ପାଆନ୍ତି। ଏହା ପାଟିକୁ ବେଶ ସ୍ୱାଦିଷ୍ଟ ଲାଗିଥାଏ। ଏହା ମଧ୍ୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପାନମଧୁରୀ ପାଣି ପିଇଲେ ବି ଓଜନ କମିଥାଏ। ଏହି ପାଣି ପିଇଲେ ଗ୍ୟାସ୍ ଓ ଏସିଡିଟି ସମସ୍ୟା ହୋଇନଥାଏ। ତା ସହିତ ଶରୀରରେ ଅତିରିକ୍ତ ଚର୍ବିର ବୃଦ୍ଧିକୁ ଏହା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଶରୀରର ଓଜନ ବଢ଼ିନଥାଏ। ପାନମଧୁରୀ ପାଣି ପିଇଲେ ହାଡ଼ ମଧ୍ୟ ମଜବୁତ ରହିଥାଏ। ପାନମହୁରୀରେ ଭିଟାମିନ୍ ସି ରହିଛି, ଯାହା ତ୍ୱଚା ସହିତ ଜଡ଼ିତ ବିଭିନ୍ନ ସମସ୍ୟାକୁ ଦୂର କରିଥାଏ। ଏହାଦ୍ୱାରା ଶରୀରର କ୍ଷତିକାରକ ହରମୋନ୍ ତିଆରି ହେବା ବନ୍ଦ ହୋଇଥାଏ। ପାନମହୁରୀ ପାଣିକୁ ଷ୍ଟିମ୍ ଭାବରେ ନେଲେ ନାକରେ ହୋଇଥିବା ଇନଫେକ୍ସନ୍ ଦୂର ହେବା ସହିତ ଶ୍ୱାସନଳୀ ସଫା ରହିଥାଏ ଏବଂ ଶରୀରକୁ ସଠିକ୍ ପରିମାଣରେ ଅମ୍ଳଜାନ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।